ନମସ୍କାର, ବ୍ଲେସିଂ ଲିଅନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଘରେ ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଛୋଟ ଘରଟେ କରି ସେଇଟାରେ ପୂଜା କରିଥାଉ। ଠାକୁର ଘରେ ଦେବା ଦେବୀଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବା ଫଟୋ ରଖି, ପୂଜା ସାମଗ୍ରୀ ରଖି ପୂଜା କରିଥାଉ। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଠାକୁର ଘରେ କିଛି ଜିନିଷ ରଖିଲେ ଶୁଭ ହେବା ସହିତ ଏମିତି କିଛି ଜିନିଷ ରହିଛି ଯାହାକୁ ରଖିଲେ ବହୁତ ଅଶୁଭ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଘର ମଧ୍ୟରେ ଅଶାନ୍ତି, ପାଟିତୁଣ୍ଡ, ବିଭିନ୍ନ ସମସ୍ୟା ଉପୁଜିଥାଏ। ତେଣୁ ଆପଣଙ୍କ ପୂଜା ଘରେ ଯଦି ଏମିତି ଜିନିଷ ରହିଛି, ତେବେ ତାକୁ ନିଶ୍ଚିତ ରୂପରେ ସେଠାରୁ ଅନ୍ୟ ଜାଗାକୁ ରଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆମେ ଆମ ପୂଜା ଘରେ କ'ଣ ରଖିବା ଆଉ କ'ଣ ନ ରଖିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପରେ ପ୍ରେସ୍ କରିଦେବେ। ଆପଣ ଆପଣଙ୍କ ପୂଜା ଘରେ ସର୍ବଦା ଗୋଟେ ପୂର୍ଣ୍ଣ କଳସ ରଖନ୍ତୁ। ତା ଉପରେ ଆମ୍ବ ଡାଳ ଦେଇ ଗୋଟେ ପଇଡ଼ କିମ୍ବା ନଡ଼ିଆକୁ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ଭରି ରହିବ। ଶଙ୍ଖ ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ପ୍ରତିଦିନ ପୂଜାରେ ଶଙ୍ଖ ପୂଜା କରିବା ସହିତ ଶଙ୍ଖ ବଜାଇବା ଦ୍ୱାରା ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଶଙ୍ଖକୁ ନିତ୍ୟ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଘରେ କେବେ ବି ଧନର ଅଭାବ ପରିଲକ୍ଷିତ ହୋଇନଥାଏ। ତେବେ ଶଙ୍ଖକୁ ନିଜ ଠାକୁର ଘରେ ନିଶ୍ଚୟ ରଖିପାରିବେ। ଆପଣ ଆପଣଙ୍କ ଠାକୁର ଘରେ ଫୁଲ, ଧୂପ, ଦୀପ, ଚନ୍ଦନ କାଠ, ସିନ୍ଦୁର, କର୍ପୂର, ଥାଳି, ଘଟ, କଂସା ଇତ୍ୟାଦି, ମାଟି ଦୀପ ଇତ୍ୟାଦି, ଆପଣ ଭାଗବତ ଗ୍ରନ୍ଥ, ବିଭିନ୍ନ ଠାକୁରଙ୍କର ବିଭିନ୍ନ ପୁରାଣ ଗ୍ରନ୍ଥ ଆଦି ରଖିପାରିବେ। ଏସବୁ ରଖିଲେ କିଛି ଅସୁବିଧା ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଠାକୁର ଘରେ କ'ଣ ନ ରଖିବା। ଯଦି ଆପଣ ଠାକୁର ଘରେ ଫଟୋ ରଖି ପୂଜା କରୁଛନ୍ତି, ତେବେ କେବେ ବି ଗୋଟିଏ ଭଗବାନଙ୍କର ଦୁଇଟା ଫଟୋ ରଖି ପୂଜା କରିବେ ନାହିଁ। ତାଦ୍ୱାରା ବହୁତ ଅଶୁଭ ସଂକେତ ଦେଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜିଥାଏ। ଆପଣ ଆପଣଙ୍କ ପୂଜା ଘରେ କେବେ ମଧ୍ୟ ସାଧୁ ସନ୍ଥମାନଙ୍କର ଫଟୋ ରଖିବେ ନାହିଁ, କାରଣ ସେ କେବେ ବି ଦେବତା ନୁହନ୍ତି। ସେ ଦେବତାଙ୍କର ସମ୍ବନ୍ଧରେ ଆମକୁ ଜଣାଇଥାନ୍ତି, କିନ୍ତୁ ସେ ଦେବତା ନୁହନ୍ତି। ତାଙ୍କ ଫଟୋକୁ ଆପଣ ପୂଜା ଘର ବାହାରେ, ଯେମିତିକି ଡାଇନିଂ, ପଢ଼ା ଘରେ, ଡ୍ରଇଂ ରୁମ୍ ଇତ୍ୟାଦିରେ କାନ୍ଥରେ ଟଙ୍ଗେଇ ପାରିବେ, କିନ୍ତୁ ଠାକୁର ଘର କେବେ ବି ରଖିବେନି। ଠାକୁର ଘରେ କେବଳ ଭଗବାନଙ୍କର ହିଁ ସ୍ଥାନ ପାଇଥାଏ। ଆପଣ ଯଦି ଶିବଲିଙ୍ଗ ରଖୁଛନ୍ତି ଠାକୁର ଘରେ, ତେବେ କାଣି ଆଙ୍ଗୁଳି ଠାରୁ ଛୋଟ ଲିଙ୍ଗ ହିଁ ରଖି ପୂଜା କରିପାରିବେ। ଆଉ ସେଇଟା କେବଳ ଧାତୁରେ ତିଆରି ହୋଇଥିବା ଦରକାର। ଧାତୁ ଅର୍ଥାତ୍ ରୂପା, ସୁନା, ପିତ୍ତଳ ଇତ୍ୟାଦି ଧାତୁରେ ନିର୍ମିତ ଲିଙ୍ଗକୁ ହିଁ ପୂଜା କରିବେ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ କେବେ ମଧ୍ୟ ପୂଜା କରିବେ ନାହିଁ। କେବଳ ବସିଥିବା ଫଟୋ ବା ମୂର୍ତ୍ତିକୁ ହିଁ ପୂଜା କରିପାରିବେ। ଆହୁରି ମଧ୍ୟ ଠାକୁର ଘରେ ମା କାଳୀ, ଭୈରବ, ଶନିଦେବଙ୍କର ମୂର୍ତ୍ତି ବା ଫଟୋ ରଖି ପୂଜା କରିବେ ନାହିଁ। ଏହା ଥିଲା ଠାକୁର ଘରେ କ'ଣ ରଖିବେ ନ ରଖିବେ ସେ ସମ୍ବନ୍ଧରେ କେତେକ ତଥ୍ୟ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।